ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି କ'ଣ ହାଇ ହେଉଛି। ଫ୍ରେଣ୍ଡସ୍, କେମିତି ସାଙ୍ଗମାନେ, ଅଛନ୍ତି ଏବେ ଚାଲି ଆପଣମାନେ? ଯାଇଛି ପିଠିଆଡ଼ୁ ମୁଁ ଫ୍ରେଣ୍ଡସ୍ ଡାକିବା ପାଇଁ। କୁଆଡ଼େ ଲୁଚିକି ପଳେଇଥିଲା ସେତେବେଳେ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି। ଚିଙ୍ଗୁଡ଼ି ପିଠା ହଉଛି। ପିଠା କରୁଛ ତମର ତାହେଲେ ନା? ହଁ। ଠିକ୍ ଅଛି। ଖାଇବ ଆସ। କାହାକୁ ଡାକୁଛ? ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ। ସମସ୍ତେ ସାଙ୍ଗମାନେ ଯାଅ। ସକାଳୁ ଯେମିତି କହିଥିଲି ଆପଣମାନେ, ଖାନା ପିନା ଦରମା ବିନାର ରୁଷିଆ। ଆମର ତ ଖାଉଛୁ ପିଉଛି ଦରମା ବିନା। କେବଳ ଲାଇକ୍ ଆଉ ସବସ୍କ୍ରାଇବ୍ ତାର ଦରକାର, ଆଉ କିଛି ନାହିଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ପିଠା କରୁଛି କି କ'ଣ କରୁଛି। ସାଙ୍ଗମାନେ, ସତରେ ସେ ସତ କହୁଥିଲା, ପିଠା ହିଁ କରୁଛି। ଦେଖନ୍ତୁ, ଆଉ ଗୋଟେ ପିଠା ରେଡ଼ି ହେଇସାରିଲାଣି ଅଲରେଡ଼ି। ଦେଖନ୍ତୁ, ପିଠାଟା ବି ଭଲ ଲାଗୁଛି। ପିଠାରେ କ'ଣ କ'ଣ ପଡ଼ିଛି ଡିସ୍କ୍ରିପ୍ସନ୍ରେ କହିଦେବି, ଲେଖିଦେବି କ'ଣ କ'ଣ ପିଠାରେ ପଡ଼ିଛି। ପିଠାର ନାଁ କ'ଣ? ହେଲା କଡ଼େଇ ପୋଡ଼ ପିଠା। ପିଠାର ନାଁ ହେଲା କଡ଼େଇ ପୋଡ଼ ପିଠା। ସାଙ୍ଗମାନେ, ଡିସ୍କ୍ରିପ୍ସନ୍ରେ ମୁଁ ଲେଖିଦେବି କ'ଣ କ'ଣ ସବୁ ପଡ଼ିଛି ପିଠାରେ, କେମିତି ତିଆରି କରିବେ। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ବହୁତ ସୁନ୍ଦର ଲାଗୁଛି ପିଠା, ବହୁତ ଟେଷ୍ଟି। ପିଠା ସାଙ୍ଗକୁ ମଟର ତରକାରୀ, ବୁଟ ଡାଲି ଡାଲମା, ଆପଣ ଯାହା ବି କରିକି ଖାଇପାରିବେ, କିନ୍ତୁ ପିଠାଟି ବଢ଼ିଆ ଲାଗେ। ସାଙ୍ଗମାନେ, ପଡ଼ିଲା ପିଠଉ। ପିଠଉ ପଡ଼ିଲା, କ'ଣ ପଡ଼ିଲା? କ'ଣ ପିଠଉ ପଡ଼ିଲା? କ'ଣ ପଡ଼ିଲା? କରେଇରେ ପଡ଼ିଲା। ପିଠା ଖାଇବା ପାଇଁ ଭକ୍ତ ଦଳ ଆସିଗଲେଣି। କ'ଣ ଡାକିଲା, ଆମେ ପଳେଇଲୁ। ବର୍ତ୍ତମାନ ହେଇନି, ଆଗକୁ ଯିବା ଚାଲ। ମାନେ ହେଲା କି ରେ? ଦବ ନା ଖାଇତେ? ଭଲ ଜିନିଷ ଗୋଟେ ଦେଖିବା, ଚାଲ ଚାଲ। ଦବ ନା ଖାଇତେ? ମାନେ ଖାଇବା ପାଇଁ ସାଙ୍ଗମାନେ ବହୁତ ଉତାବଲା। ପିଠା ରେଡି ହେଇନି, କିନ୍ତୁ ଖାଇବା ପାଇଁ ଭାରି ଉତାବଲା। ତମେ ଆସ। ଟିକେ ୱେଟ୍ କରନ୍ତୁ। ଆସ, ଗୋଟେ ଭଲ ଜିନିଷ ଦେଖିବି, ଆସ। ସାଙ୍ଗମାନେ, ଚାଲନ୍ତୁ ଗୋଟେ ବହୁତ ଭଲ ଜିନିଷ ଦେଖିବା। ଭିଡିଓ। ଆମ ପାଇଁ ନୂଆ ସେ ଜିନିଷ। ଖାସ କରି ବାଙ୍ଗାଲୋରରେ ଆମେ ପ୍ରଥମ ଥର ଦେଖୁଛୁ। ଗାଁରେ ବି ମୁଁ କେବେ ବି କେଉଁ ଜାଗାରେ ଦେଖିନି। ନା ଶୁଣିଛି, ଭିଡ଼ିଓରେ ଦେଖିଛି, କିନ୍ତୁ କେବେ ପାଖରେ ଦେଖିନି କି ଛୁଇଁନି ସେ ଜିନିଷକୁ। ଫାର୍ଷ୍ଟ ଟାଇମ୍ ପାଇଁ ଯିବି ଛୁଇଁବା ପାଇଁ, ଆଉ ତାକୁ ଦେଖିବା ପାଇଁ, ଆଉ ତା ସହିତ ଫଟୋ ଉଠେଇବା ପାଇଁ। ଜାଣିନି ଆପଣମାନେ ଦେଖିଛନ୍ତି କି ନାହିଁ, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ମୁଁ ଏଇଟା ଦେଖିବି ତାକୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ସେ ଜିନିଷଟି ଦେଖିବା କ'ଣ ଜିନିଷ। ଆସନ୍ତୁ। ଏଇ, ତୁଳସୀ ଗଛରୁ ଗୋଡ଼ ବାଜିବ। ଦେଖନ୍ତୁ ସାଙ୍ଗମାନେ, ଫୁଲଟିର ନାଁ ହେଉଛି ବ୍ରହ୍ମକମଳ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରୁ ପୁରା ଦେଖୁଛି। ତା ପୁଣି ପ୍ରଥମ ଥର ପାଇଁ ଦେଖୁଛି, ସେ ପୁଣି ବେଙ୍ଗଲୋରରେ। ଓଡ଼ିଶାରେ କେବେ କେମିତି ଏମିତି କରିବ? ଓଡ଼ିଶାରେ ନାଁ ଶୁଣିଛି, କିନ୍ତୁ କେବେ, ରୁହ, ମୋବାଇଲ କେବେ ଓଡ଼ିଶାରେ କେବେ ଦେଖି ଓଡ଼ିଶାରେ କେବେ ଦେଖିନି, ପାଖରେ କେବେ ଦେଖିନି। ନାଁ ଶୁଣିଛି, କିନ୍ତୁ ଓଡ଼ିଶାରେ ଦେଖିଛ କି ନାହିଁ ମୁଁ ଜାଣିନି। ସମସ୍ତେ କହୁଛନ୍ତି, ସମସ୍ତେ କଥା ଦେଖିଛି। ଫୁଲଟା ଏବେ ଫୁଟି ନାହିଁ, ପୁଣି ଫୁଟିବ ଆହୁରି। 12ଟା ବେଳକୁ ପୁରା ଫୁଲଟି ବହୁତ ସମ୍ପୂର୍ଣ୍ଣ ଭାବରେ ଫୁଟିଯିବ। ଫୁଟି ନାହିଁ ଫୁଲଟି। ଦେଖନ୍ତୁ, ଫୁଲଟି ବଡ଼ ହେଇକି ଅଛି। ଏପଟୁ ବାହାରିକି। ଫୁଲଟି ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଦେଖନ୍ତୁ, ମୋତେ ହାତ ପାଉନି, ବହୁତ ହାଇଟ୍ରେ ଅଛି ଫୁଲଟି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଫୁଲଟି ମସ୍ତ। ଏଇ ଫୁଲଟି ସାଧାରଣତଃ ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗେ। ଏଠି ତ ଜଗନ୍ନାଥ ମହାପ୍ରଭୁ ଆମର ଓଡ଼ିଶାରେ ସିନା ବଡ଼ ଠାକୁର, ଏଠି ତ ତାଙ୍କର ସେ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ନୁହନ୍ତି। ତାଙ୍କ ଠାକୁର କିଏ ଆମେ ଜାଣିନୁ, କିନ୍ତୁ ଆମର ବଡ଼ ଠାକୁର ସେ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋ ବ୍ଲଗ୍ଟିକୁ ଶେଷ କରୁଛି। Bye, good night.